Good evening. Happy Kumar Purnima to all Kuaris and happy Gajalakshmi Puja to all ladies, women's, men's. So, ଆଜିର ଆମ ଯେଉଁ ଟପିକ୍ ରହୁଛି ଆମେ କେମିତି ସୁନ୍ଦର ଦେଖାଯିବା ସୁନ୍ଦର ଦେଖିବା ସମସ୍ତଙ୍କୁ ପସନ୍ଦ ସେଥିପାଇଁ ଲୋକମାନେ ମେହେଙ୍ଗା ମେହେଙ୍ଗା କସ୍ମେଟିକ୍ ଲିପଷ୍ଟିକ୍ କାଜଲ ମେକଅପ୍ସ ପାର୍ଲର ବହୁତ ଜିନିଷ ଖର୍ଚ୍ଚ କରୁଛନ୍ତି ବଟ୍ ସିମ୍ପଲ୍ ରେମେଡ଼ିଜ୍ ଅଲୱେଜ୍ ସ୍ମାଇଲ୍ ଲୁକ୍ ମୁଁ ମୋ ଫେସ୍ରେ ଯେତେ ବି ମେକଅପ୍ ପୋତେଇ ଦିଏ ଯଦି ମୋ ମୁହଁରେ ସ୍ମାଇଲ୍ ନଥିବ ନା ମୁଁ ସୁନ୍ଦର ଦେଖାଯିବିନି ସୋ ସ୍ମାଇଲ୍ ଇଜ୍ ଦ ନ୍ୟାଚୁରାଲ୍ ଫେସ୍ ପ୍ୟାକ୍ ସୋ କିପ୍ ସ୍ମାଇଲିଂ